ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ମନରେ ଭାବିଲି କି ନାଇଁ, ଆଜି ଗୋଟେ ନୂଆ ଜିନିଷ ତିଆରି କରିବି। ତ ବାଡ଼ିରେ ପୋଇ ହେଇଥିଲା, ଟିକେ ପୋଇ ଛିଡ଼େଇ ଆଣିଲି। ତା ଦେହରେ ଟିକେ ସାରୁ, ଗୋଟେ ଆଳୁ, ଗୋଟେ ମୂଳା, ଗୋଟେ ଜହ୍ନି ଆଉ ଗୋଟେ ବାଇଗଣ, ଏତକ ପକେଇ ଭଲସେ ଧୋଇ ଧାଇ ତାକୁ ତେଲ ଗରମ କଲି। ଗରମ କରି ତାକୁ ପରିବା ତକ ପକେଇ ସନ୍ତୁଳି ଦେଲି। ସନ୍ତୁଳି ଦେଲା ପରେ ସୋରିଷ ମସଲା ଦେଇ ମୁଁ ତାକୁ କିଛି ସମୟ ଫୁଟେଇଲି। ଅଳ୍ପ ଫୁଟି ଆସିଲା ପରେ, ଯେହେତୁ ଏବେ ଶୀତ ଦିନ, ପୋଇର ମଞ୍ଜି ମିଳୁଛି, ତ ପୋଇ ମଞ୍ଜି ପକେଇ ତାକୁ ଗୋଟେ ସମୟ ଫୁଟେଇଲି। ତାକୁ ଟିକେ ଫୁଟେଇଲା ପରେ ପୁଣି ପୋଇ ପତ୍ରକୁ ପକେଇ ଗୋଟେ ଥର ଆଉ ଥରେ ଫୁଟେଇଲି। ଆଉ ଥରେ ଫୁଟିଲା ପରେ ମୁଁ ଚିଙ୍ଗୁଡ଼ିକୁ ପକେଇ ଭଲସେ ଘାଣ୍ଟିଲି। ଆଉ ଚିଙ୍ଗୁଡ଼ିକୁ ପକେଇ ଭଲସେ ଘାଣ୍ଟିଲା ପରେ ତା ଦେହରେ ମୁଁ କିଛି ଧନିଆ ପତ୍ର ଦେଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ଏବେ ଆମର ହେଇଗଲା ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଆପଣମାନେ ବି କରି ଖାଆନ୍ତୁ। ଧନ୍ୟବାଦ।